ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ସବୁଠାରୁ ବେଗ କାହାର ଅଧିକ ଜାଣିଛ ନା ନାହିଁ? ମନର ବେଗ ସବୁଠାରୁ ଅଧିକ। ହେଇ ଏଇଠାରେ ଥିବ ତ ପୁଣି କେତେବେଳେ ଆଉ କେଉଁଠି। ବହୁତ ଚଞ୍ଚଳ ସିଏ। ସବୁବେଳେ ମନର କଥା ଶୁଣିବା ଉଚିତ କି? ମନ ରୂପକ ଘୋଡ଼ାକୁ ବିବେକ ରୂପକ ଲଗାମ ଦ୍ୱାରା ବାନ୍ଧିକି ରଖ। ମନ ତ ବହୁତ କିଛି ଚାହେଁ। ଆକାଶର ଚାନ୍ଦକୁ ଧରିବା ପାଇଁ ଚାହେଁ। କର୍ମ ନ କରି ଶୀଘ୍ର ଧନୀ ହେବାକୁ ଚାହେଁ। ବାସ୍ତବିକ ସଂସାର ଠାରୁ ଦୂରେଇ ଯାଇ ଅବାସ୍ତବତାକୁ ନିଜକୁ ହଜେଇ ଦେବାକୁ ଚାହେଁ। ଦିନରାତି ବିଳାସ ବ୍ୟସନ ମଧ୍ୟରେ ବୁଡ଼ି ରହିବାକୁ ଇଚ୍ଛା କରେ। ଯେଉଁ ଜିନିଷ ନିଜର ନୁହେଁ, ଅର୍ଥାତ୍ ପରର, ସେ ଜିନିଷ ପ୍ରତି ମଧ୍ୟ ଲୋଭଗ୍ରସ୍ତ ମନୋଭାବ ରଖେ। ତେଣୁ ମଣିଷର ବିନାଶର କାରଣ ତା'ର ନିୟନ୍ତ୍ରଣ ବିହୀନ ମନ। ମନ ଯାହା ଚାହୁଁଛି, ସେଥିପାଇଁ ସେଇ ଆକାଂକ୍ଷାକୁ ପୂରଣ କରିବା। ସେଥିପାଇଁ ନିଜର କ୍ଷତି ସହିତ ଅନ୍ୟର କ୍ଷତି କରୁନାହଁ ତ? ନିଜ ମନର ଅନ୍ଧବିଶ୍ୱାସକୁ ଦୂରେଇ ଦିଅ। କେଉଁଟା ଠିକ୍, କେଉଁଟା ଭୁଲ, ଏସବୁ ଜାଣିବା ପାଇଁ ବୁଦ୍ଧି ସହିତ ବିବେକକୁ ପ୍ରୟୋଗ କର। କଥାରେ ଅଛି, ମନ ଅଛି ଯଦି ଚାଙ୍ଗା ତ ଗୋବର ଗଡ଼ିଆ ଗଙ୍ଗା। ମନକୁ ସ୍ୱଚ୍ଛ ରଖ। ଗୋବର ଗଡ଼ିଆକୁ ଗଙ୍ଗା କରିବାକୁ ହେଲେ ମନର ଦାସ ନୁହଁ, ବୁଦ୍ଧି ବିବେକର ଦାସ ହୁଅ। ତାହେଲେ ସିନା ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବ। କ'ଣ ଠିକ୍ କହିଲି ନା? ଯଦି ଠିକ୍ ଲାଗୁଥାଏ ମୋର କଥା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।